ଏହି ତିନୋଟି ପ୍ରଶ୍ନ ତୁମେ ତୁମ ପାର୍ଟନରକୁ ନିଶ୍ଚିତ ଥରେ ହେଲେ ବି ପଚାରିବାର ଅଛି। ଯଦି ତୁମେ ଜାଣିବା ପାଇଁ ଚାହୁଁଛ ତୁମ ପ୍ରେମ ସତ ପ୍ରେମ ନା ମିଛ ପ୍ରେମ, ତ ଜାଣିବା ପାଇଁ ଏହି ତିନୋଟି ପ୍ରଶ୍ନ ନିଶ୍ଚିନ୍ତ ପଚାରିବେ। ତ କ'ଣ ସେହି ତିନୋଟି ପ୍ରଶ୍ନ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିଛି ପ୍ରୋବ୍ଲେମ୍ ଅଛି, ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି @ଅଫିସିଆଲ, ତ ମୋତେ ଫଲୋ କରି DM କରିପାରିବ। ତ ଏବେ ଚାଲନ୍ତୁ ଜାଣିବା ସେହି ତିନୋଟି ପ୍ରଶ୍ନ କ'ଣ, ଯାହାକି ତୁମେ ତୁମ ପାର୍ଟନରକୁ ପଚାରି ତୁମେ ଜାଣିପାରିବ ସେ ତୁମକୁ ମିଛ ପ୍ରେମ କରୁଛନ୍ତି ନା ସତ ପ୍ରେମ କରୁଛନ୍ତି। କ୍ୱେଶ୍ଚିନ୍ ନମ୍ବର 3, ଆମ ରିଲେସନସିପ୍ରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା କ'ଣ? ତୁମେ ଜାଣିବାକୁ ପଡ଼ିବ ଯେ ତୁମ ସମ୍ପର୍କରେ ମହତ୍ତ୍ୱପୂର୍ଣ୍ଣ ଜିନିଷ କ'ଣ, ମହତ୍ତ୍ୱପୂର୍ଣ୍ଣ କଥା କ'ଣ। ହୋଇପାରେ ଭରସା କିମ୍ବା ସମ୍ମାନ କିମ୍ବା ଇମାନଦାରୀ କିମ୍ବା କିଛି ବି ଗୋଲ୍ କିମ୍ବା ମ୍ୟାରେଜର କଥା ହେଉ କିମ୍ବା କିଛି ବି ସ୍ୱାର୍ଥ ହେଉ, ଯାହାକି ଏହିସବୁ ତୁମ ସମ୍ପର୍କକୁ ଆଗକୁ ଯିବାରେ ସାହାଯ୍ୟ କରିଥାଏ। ତ ସେଥିପାଇଁ ତୁମେ ଜାଣିବାକୁ ପଡ଼ିବ ତୁମ ପାର୍ଟନର ପାଖରୁ ଯେ ରିଲେସନସିପ୍ରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା କ'ଣ, ଯାହାଫଳରେ ତାଙ୍କର ଆନ୍ସରରୁ ତୁମେ ଜାଣିପାରିବ ସେ ତୁମକୁ ସତ ଭଲ ପାଉଛନ୍ତି ନା ମିଛ ଭଲ ପାଉଛନ୍ତି। ଆଉ କ'ଣ ନା ଏହି କ୍ୱେଶ୍ଚିନ୍ ତୁମେ ପଚାରି ଜାଣିପାରିବ ସାମ୍ନାବାଲାର ଭାବନା କ'ଣ ଅଛି ତୁମ ସମ୍ପର୍କକୁ ନେଇ। ଆଉ ତୁମେ ଜାଣିପାରିବ ତୁମ ସମ୍ପର୍କରେ ମହତ୍ତ୍ୱପୂର୍ଣ୍ଣ କ'ଣ ଅଛି। ସେ କେମିତି ଭାବରେ କହୁଛନ୍ତି ତାହା ବି ଜାଣିବା ବହୁତ ଜରୁରୀ। ଆଉ ସେ କେଉଁଭଳି ଭାବରେ କହୁଛନ୍ତି ତୁମେ ଜାଣିପାରିବ ସେ କେତେ ଅଧିକା ଭଲ ପାଉଛନ୍ତି, କେତେ ଅଧିକା ଭଲ ପାଉନାହାନ୍ତି, ପ୍ରକୃତ ପ୍ରେମ କରୁଛନ୍ତି ନା ମିଛ ପ୍ରେମ କରୁଛନ୍ତି। କ୍ୱେଶ୍ଚିନ୍ ନମ୍ବର 2, ଯାହା ପଚାରି ପାରିବ ତୁମର ଆଉ ମୋ ଭିତରେ ଥିବା ସମସ୍ୟାକୁ କେମିତି ସମାଧାନ କରିବା ପାଇଁ ଚାହୁଁଛ। ଏହି ପ୍ରଶ୍ନ ସାହାଯ୍ୟ କରିଥାଏ କେତେ ବି ପ୍ରୋବ୍ଲେମ୍ ଆସୁନା କାହିଁକି ପାର୍ଟନର ତୁମକୁ କେତେ ହେଲ୍ପ କରିବେ, ଏହି କ୍ୱେଶ୍ଚିନ୍ ପଚାରି ଜାଣିପାରିବ। ଆଉ ତୁମ ସହିତ ରହିବେ, ଆଉ ପ୍ରୋବ୍ଲେମ୍ ସମୟରେ ତୁମ ସହିତ ରହିବେ ନା ଚାଲିଯିବେ, ସବୁ କିଛି ଜାଣିପାରିବ ଏହି କ୍ୱେଶ୍ଚିନ୍ ପଚାରି। ଆଉ ଏହି ପ୍ରଶ୍ନ ପଚାରି ତୁମେ ଜାଣିପାରିବ ସେ ସମ୍ପର୍କକୁ କେମିତି ଭାବରେ ବନାଇବା ପାଇଁ ଚାହୁଁଛନ୍ତି, ଆଉ ଭାବନା କ'ଣ ତୁମେ ଆରାମସେ ଜାଣିପାରିବ। ଯେ କ୍ୱେଶ୍ଚିନ୍ ପଚାରି ପାରିବ ତୁମର ଆଉ ମୋ ଭିତରେ ଯେତେବେଳେ ପ୍ରୋବ୍ଲେମ୍ ଆସେ ସମାଧାନ କ'ଣ ଚାହୁଁଛ। ଯଦି ଏହି କ୍ୱେଶ୍ଚିନ୍ ପଚାରିବ ତ ତୁମେ ଜାଣିପାରିବ ସେ କେମିତି କ'ଣ ସତ ଭଲ ପାଉଛନ୍ତି ନା ମିଛ ଭଲ ପାଉଛନ୍ତି। କ୍ୱେଶ୍ଚିନ୍ ନମ୍ବର 1, ଯାହା ପଚାରି ପାରିବ ତୁମକୁ ଆମ ସମ୍ପର୍କରେ ଖୁସି କେତେବେଳେ ଅନୁଭବ ହୁଏ। ଯଦି ତାଙ୍କର ଉତ୍ତର ଆସେ ମୋତେ ସବୁବେଳେ ଖୁସି ଲାଗେ, ଭଲ ଲାଗିଥାଏ ତୁମ ସହିତ ରହିକି କଥା ହେଇକି, ତ ବହୁତ ଭଲ କଥା। ଆଉ ଯଦି ପାର୍ଟନର କହୁଛନ୍ତି ଠିକ୍ ଅଛି ଖୁସି ଲାଗେ, ବେଳେ ବେଳେ ଏମିତି ସେମିତି, ସମ୍ପର୍କରେ ଯେଉଁ ପର୍ଯ୍ୟନ୍ତ ଅଛି ଠିକ୍ ଚାଲିଛି, ଆଉ କ'ଣ ହେବ ଦେଖା ନାହିଁ, ଯଦି ଏମିତି କହୁଛନ୍ତି ତ ତାଙ୍କ ଭାବନାରେ କନଫ୍ୟୁଜ୍ ଅଛନ୍ତି, ସେ ନ ରହିବି ପାରନ୍ତି, ଯାହାକି ତାଙ୍କ କହିବା ତରିକାରୁ ତୁମେ ଜାଣିପାରିବ ସେ କେମିତି କ'ଣ। ଆଉ ଯଦି ନେଗେଟିଭ୍ ଭାବନା ତୁମ ମାଇଣ୍ଡରେ ନେଗେଟିଭ୍ ଆଣିବେ ତ ତୁମକୁ ମିଛ ପ୍ରେମ କରୁଛନ୍ତି। ଆଉ ଯଦି ଭଲ ଭଲ କଥା କହୁଛନ୍ତି, ଭଲ ଅନୁଭବ ହୁଏ ଏମିତି ସେମିତି, ତ ଜାଣିଯିବ ସେ ତୁମକୁ ପ୍ରକୃତ ପ୍ରେମ କରୁଛନ୍ତି। ତ ଆଇ ହୋପ୍ ବୁଝିପାରିଥିବ ତୁମେ ଯାହାକୁ ଭଲ ପାଉଛ ସେ ତୁମକୁ ମିଛ ପ୍ରେମ କରୁଛନ୍ତି ନା ସତ ପ୍ରେମ କରୁଛନ୍ତି, ଯାହାକି ଏହି ତିନୋଟି କ୍ୱେଶ୍ଚିନ୍ ପଚାରି ତୁମେ ଆରାମସେ ଜାଣିପାରିବ। ତ ଯଦି ଜାଣିପାରିଛ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଥ୍ୟାଙ୍କ ୟୁ ସୋ ମଚ୍, ଲଭ୍ ୟୁ ଅଲ୍।